ମୁଁ ହାରିଗଲି ମୁଁ ହାରିଗଲି ମୁଁ ସରିଗଲି। ଏମିତି କହିବାର ତାତ୍ପର୍ଯ୍ୟ କ'ଣ? କେବେ ପଚାରିଛନ୍ତି କି ଆପଣ ଆପଣ ନିଜକୁ? ପଚାରି ନାହାନ୍ତି ନା? ତେବେ ଆଜି ପଚାରନ୍ତୁ। ତାର ଉତ୍ତର ଆପଣ ନିଜେ ପାଇପାରିବେ, ଆପଣଙ୍କ ନିଜ ମନରୁ, ନିଜ ହୃଦୟରୁ। ତାପରେ ଯେଉଁ ଜିତିବାର ବହ୍ନି ଆପଣଙ୍କ ମନରେ ଜାଗି ଉଠିବ, ଆପଣଙ୍କ ଭିତରୁ ଜୀଇବାର ଯଜ୍ଞ ଆପେ ଆପେ ଜଳି ଉଠିବ, ତାହା ହିଁ ଆପଣଙ୍କ ଜିତିବାର ଏକମାତ୍ର ରାସ୍ତା ହୋଇଉଠିବ। ଏଠି କବି କୁହନ୍ତି, ଚାଲିବାକୁ ହେବ ଜୀବନର ବାଟ ଏକା ଏକା ମୁହିଁ ଏକା। ହାରିବାଟା ନୁହେଁ ବଞ୍ଚିବାର ଅର୍ଥ, ସାର ହେବ ଜିତିବାଟା। ହାରିବାଟା ନୁହେଁ ବଞ୍ଚିବାର ଅର୍ଥ, ସାର ହେବ ଜିତିବାଟା। ହଁ ଆଜ୍ଞା, ଏଠି ସଂଘର୍ଷ ଦରକାର, ଏଠି ସଂଘର୍ଷ ଦରକାର, କାନ୍ଦିବା ଦରକାର, ହାରିବା ଆଉ ହରେଇବା ଦରକାର। ତେବେ ସିନା ପାଇବାର ମହକ ମହକିବ, ତେବେ ସିନା ବନ୍ଧୁ ପାଇବାର ମହକ ମହକିବ। ବିଶ୍ୱକବି ରବୀନ୍ଦ୍ରନାଥ କହିଥିଲେ, ଯଦି ତୁମାର ସାଥିରେ କୋଇ ନାଏ ଏକଟା ଚଲୁରେ ଏକଟା ଚଲୁରେ। ଏଠି ଏକା ଏକା ଚାଲିବାକୁ ପଡ଼ିବ। ଏଠି ବହୁବାର ହାରିବା ପରେ ଆଲେକଜାଣ୍ଡର ବିଶ୍ୱ ବିଜୟୀ ହୋଇଥିଲେ। ବୁଢ଼ିଆଣୀଟିଏ ବାରମ୍ବାର ତଳକୁ ଖସି ମଧ୍ୟ କଠୋର ଚେଷ୍ଟା ବଳରେ ଏ ପାଖରୁ ସେ ପାଖ ମଧ୍ୟରେ ନିଜର ଘର ତିଆରି କରେ। ଏଇଠି, ହଁ ବନ୍ଧୁ, ଏଇଠି। ଏମିତିକି ପୁରାଣ ଯୁଗରେ ସେ ମାନବ ହୁଅନ୍ତୁ ବା ଦାନବ ହୁଅନ୍ତୁ, ଯେଉଁମାନେ କଠିନରୁ କଠିନ ତପସ୍ୟା କରି ସିଦ୍ଧି ପ୍ରାପ୍ତ ହୋଇଥିଲେ, ଜିତିବା ପାଇଁ ଜୀବନରେ ଆଗେଇ ଆସିଥିଲେ। ଆଉ ଆପଣ କୁହନ୍ତି, ମୁଁ ହାରିଗଲି ମୁଁ ହାରିଗଲି। କାହିଁକି କାହିଁକି? ନା, ଆପଣ ଜିତିବେ, ଆଉ ନିଶ୍ଚୟ ଜିତିବେ। ଏହି ଦୃଢ଼ତା କେବେ ହରାଅ ନାହିଁ। ଆସନ୍ତାକାଲି ନିଶ୍ଚୟ ତୁମର ହେବ।